ଗତ ଶନିବାର ଦିନ କେନ୍ଦ୍ରାପଡ଼ାରେ ଏକ ସମଲିଙ୍ଗୀ ବିବାହ ସମ୍ପନ୍ନ ହୋଇଛି। ପଟାମୁଣ୍ଡେଇ ଥାନା ଅଞ୍ଚଳର ଜଣେ ଯୁବତୀ ମହାକାଳପଡ଼ା ଅଞ୍ଚଳର ଜଣେ ଯୁବତୀଙ୍କୁ ବିବାହ କରିଛନ୍ତି। କେନ୍ଦ୍ରାପଡ଼ା ନୋଟାରୀ ଜରିଆରେ ଉଭୟଙ୍କ ବିବାହ ହୋଇଛି। ଏହି ଦୁଇ ଯୁବତୀ ସାଙ୍ଗ ହୋଇ ଗୋଟିଏ ଶ୍ରେଣୀରେ ପାଠ ପଢ଼ିଥିଲେ, ପରେ କଟକର ଗୋଟିଏ କମ୍ପାନୀରେ ଚାକିରି ମଧ୍ୟ କରିଥିଲେ, ତେବେ ନିକଟରେ ଉଭୟ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏନେଇ ସେମାନେ ଘରେ ମଧ୍ୟ ଜଣାଇଥିଲେ, ହେଲେ ପରିବାର ଲୋକେ ଏହାକୁ ବିରୋଧ କରିଥିଲେ। ସେ ପରିବାରର ବିରୋଧର ସମ୍ମୁଖୀନ ହେବା ପରେ ଉଭୟ ନୋଟାରୀରେ ବିବାହ କରିଥିଲେ। ତେବେ ସାମାଜିକ ସ୍ଥିତି ଓ ଲୋକଲଜ୍ଜା ଭୟରେ ଏନେଇ ଉଭୟଙ୍କ ପରିବାର ଲୋକେ ଚୁପ୍ ରହିଛନ୍ତି।